ଟେଷ୍ଟ କେମିତି ଲାଗୁଛି? ଭଲ ଲାଗୁଛି। ଏଇଟା ଏକ ଫ୍ରିଜର ଆସିଛି ନା, ତ ଆପଣ ରେଗୁଲାର ଆସନ୍ତି? ହଁ, ରେଗୁଲାର ଆସେ, ମଝିରେ ମଙ୍ଗଳବାର ମଙ୍ଗଳବାର ଆସେ। ଲୋକେସନ ଟିକେ କୁହନ୍ତୁ ନା, ଏଇ ଦୋକାନରେ କେତେ ବସୁଛନ୍ତି? ଏଇଟା ଜଗନ୍ନାଥ ମନ୍ଦିର, ଜଗା ମନ୍ଦିର ଫ୍ରିଜର ଆସିଛି ନା ଡାଇରେକ୍ଟ ଫ୍ରିଜର। ଦୋକାନ ଫାଷ୍ଟ ମୁଁ ଖୋଲିଥିଲି ଗଣେଶ ପୂଜା ଦିନ, ଏଇନା ଛଅଟା ଦୋକାନ ହେଲା। ମୁଁ ହୋଲସେଲ୍ ବି କରୁଛି, ରେଗୁଲାର ମୋର ଆଗେ 20-22 କିଲୋ ବିକୁଥିଲି, ଏବେ 10 କିଲୋ ବିକ୍ରି ହେଉଛି। ଟାଇମିଂ କେତେ ଦୋକାନର? ସନ୍ଧ୍ୟା 4ରୁ ରାତି 10। ଲୁଣ, ଜିରା, ଧଣିଆ ମିକ୍ସ ଅଛି, ଚାଟ ମସଲା, ମ୍ୟାଗି ମସଲା, ଧଣିଆ ପତ୍ର, ବଟର, ଲେମ୍ବୁ। ଗୋଟେ ରାଗ, ଗୋଟେ ସେ ବିନା ରାଗ। ଛୋଟ ଦୋକାନ ହେଇଗଲା ଆସୁଛନ୍ତି? ହଁ, ରେଗୁଲାର ଆସେ, ମଝିରେ ମଝିରେ ମଙ୍ଗଳବାର ମଙ୍ଗଳବାର ଆସେ। ଟେଷ୍ଟ କେମିତି ଲାଗିଲା? ଟେଷ୍ଟ ତ ଭଲ ଲାଗେ, ଶାଢ଼ୀଟା ଭଲ ଲାଗେ, ଆଉ ତା ମୁକା ପଟନରେ ଖାଇନେ ଦେହ ପାଇଁ ଭଲ। ଆପଣ କେବେଠୁ ଆସୁଛନ୍ତି? ନା, ହେଇଗଲାନି, ବର୍ଷେ ଉପରକୁ ହେଲାନି, ରଥ ଗଲା ବର୍ଷ ପାଖରୁ ଚାଲିଛି, ମେଳା ଫେଳାରେ ବି ବସୁଛି। ଟେଷ୍ଟ କେମିତି ଲାଗୁଛି? ଭଲ ଲାଗୁଛି, ଖାଇବା ପାଇଁ ଭଲ ଅଛି। ଲାଗିଲାନି ନା?